ନଗରରେ ବିମୋଚନ ବୋଲି ଏକ ରାଜା ଥିଲେ। ତାଙ୍କ ଶୂଦ୍ର କୁଟୁମ୍ବକୁ ଧରି ଏହି ବନରେ ବାସ କରୁଛନ୍ତି। ତାହାଙ୍କ ନାମ ସତ୍ୟବାନ, ସେ ଦ୍ୱିତୀୟ ନାମ ଚିତ୍ରସେନ। ଏହି ସତ୍ୟବାନ ବିମୋଚନଙ୍କ ଏକମାତ୍ର ପୁତ୍ର। ଏହା ଶୁଣି ସାବିତ୍ରୀ ମନେ ଭାବିଲେ ଏହି ସତ୍ୟବାନଙ୍କୁ ମୁଁ ପ୍ରତି ରୂପେ କରିବ। ଏହା ଭାବି ଗୃହକୁ ସମସ୍ତେ ଚଳିଗଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟ କହିଲେ। ରାଣୀ ସେହି କଥା ଯାକ ରାଜାଙ୍କୁ କହିଲେ। ରାଜା କହିଲେ, ସେ କାହାର ପୁତ୍ର, କିପରି ତାଙ୍କୁ ଦୁହିତା ଦାନ ଦେବା। ଏହିପରି କଥାବାର୍ତ୍ତା ଶୁଣି ନାରଦ ମହାମୁନି ପ୍ରବେଶ କରିଥିଲେ। ରାଜା ନାରଦ ମହାମୁନିଙ୍କୁ ଦେଖି ଯଥାମାନ୍ୟରେ କୁମାରୀକୁ ପାଇଅଛି। ଏ ମୋର ଅନୁରା କନ୍ୟା। ବନସ୍ତରେ ଏହି ଭଗବତୀଙ୍କ ନାରଦ ସାବିତ୍ରୀକୁ ପଚାରିଲେ, ତୁ ସାବିତ୍ରୀ ତୁ କାହାକୁ କରିଅଛୁ, ଆମ୍ଭ ଆଗରେ କହ। ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗରରେ ଏକ ରାଜା ଥିଲେ। ତାଙ୍କ ନାମ ବିମୋଚନ, ତାଙ୍କ ପୁତ୍ର ସତ୍ୟବାନ। ତାହାଙ୍କ ରୂପ ଗୁଣ ଦେଖି ମକର ଶ୍ରଦ୍ଧା ବଢ଼ିଛି। ଏହା ଶୁଣି ନାରଦ କହିଲେ, ହେ ପଶୁପତି ବିମୋଚନ, ଚତୁର୍ଦିନ ପୂର୍ବରୁ ଶତ୍ରୁମାନେ ରାଜ୍ୟକୁ କାଢ଼ିଦେଲେ। ସେହି ରାଜା ସେ କୁଟୁମ୍ବରେ ଅରଣ୍ୟରେ ବାସ କରନ୍ତି। ସେହି ରାଜା ସକଳ ଗୁଣରେ ବୁଲି ଅଟନ୍ତି। ମାତ୍ର ଆମ୍ଭେ କରୁଅଛୁ ଏ ବୃଦ୍ଧ ଓ ଅନୁଚିତ। ସେହି ସତ୍ୟବାନର 1 ବର୍ଷ ମାତ୍ର ଆୟୁଷ ଅଛି। ସେଥିଯୋଗୁଁ ଆମ୍ଭେ କରୁଛୁ। ତେଣୁ କରି ଅନ୍ୟ ସ୍ଥାନରେ ବିବାହ ଦେବା ଉଚିତ। ଏହା ଶୁଣି ସାବିତ୍ରୀ କହିଲେ, ହେ ପିତା, ମୁଁ ତାଙ୍କ ଛଡ଼ା ଅନ୍ୟ ପୁରୁଷ କରିଲେ ବି ମୁଁ ଅସତୀ ପ୍ରଚାରୁଣୀ ହେବି। ମୋତେ ମୋ ଭାଗ୍ୟ ଯାହା ଅଛି ତାହା କରିବ। ସତ୍ୟବାନ ବିନା ଅନ୍ୟ ପୁରୁଷ ଲଗ୍ନ ଦେଖି ସତ୍ୟବାନଙ୍କୁ ଚାଲିଗଲେ। ସତ୍ୟବାନ ପିତା ମାତାଙ୍କୁ ନମସ୍କାର କଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜା ଓ ରାଣୀ ପୁତ୍ର ବଧୂଙ୍କୁ ଆଶୀର୍ବାଦ କଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ଯଥା ଭକ୍ତିରେ ସେବା କରୁଥାନ୍ତି। ଦେବତା ବ୍ରାହ୍ମଣମାନଙ୍କୁ ନାରଦଙ୍କ କଥା ସାବିତ୍ରୀ ଦେବୀ ସର୍ବଦା ମନରେ ଭାବନା କରୁଥାନ୍ତି। ରାଜା ରାଣୀ କିମ୍ବା ସତ୍ୟବାନ ଦେଖି
ସମୁଦ୍ରମାନେ ପ୍ରବେଶ କରିବାକୁ ଲାଗିଲେ। ଏହି ସମୟରେ ପ୍ରତିପଦା ସତୀ ଶିରୋମଣି ସାବିତ୍ରୀଙ୍କ ନିକଟରେ ଯମଦୂତମାନେ କେହି ଆସି ପାରିଲେ ନାହିଁ। ଫେରି ଯାଇ ସ୍ୱାମୀଙ୍କୁ କହିଲେ, ସଂସାରରେ କିଛି କାର୍ଯ୍ୟ ନାହିଁ, ଚାଲ ତୁମେ ଭୁବନକୁ ଯିବା। ବିନୟ ବଚନ ଶୁଣି ଯମରାଜା ହସଚିତ୍ତରେ କହୁଛନ୍ତି, ହେ ସାବିତ୍ରୀ, ହେ ପ୍ରତିପଦା ଶିରୋମଣି, ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ। ତୁମେ ସତ୍ୟବାନଙ୍କ ପ୍ରାଣ ଛଡ଼ା ଯାହା ମାଲିକ ବଚନ ଶୁଣି ସାବିତ୍ରୀ ଜ୍ୟେଷ୍ଠ ମାସ କୃଷ୍ଣ ଅମାବାସ୍ୟା ତିଥିର ନାମ ସ୍ମରଣ କରି ଯେଉଁ ନାରୀ ଯୁକ୍ତ ମନରେ ସାବିତ୍ରୀ ବ୍ରତ କରିବ, ସେ ନାରୀ ଜମେ ଜମେ ସଧବା ରହିବ ଓ ପ୍ରତିପରାୟଣ ହୋଇ ପୁତ୍ରବତୀ ଓ ଧନବତୀକୁ ଅନ୍ତିମ କାଳେ ବୈକୁଣ୍ଠ ପ୍ରାପ୍ତ ହେବ। ଏହା କହି ଯମ ସତ୍ୟବାନଙ୍କୁ ଛାଡ଼ିଦେଲେ। ସତ୍ୟବାନ ପ୍ରାଣ କରି ଯେଉଁ ସ୍ଥାନରେ ସତ୍ୟବାନ ଗଡ଼ି ଅଛନ୍ତି ସେହି ସ୍ଥାନରେ ପ୍ରବେଶ କଲେ। ସାବିତ୍ରୀ ବସ୍ତ୍ରରୁ ଯୁଗ ଯାଇ ସତ୍ୟବାନଙ୍କ ପିଣ୍ଡରେ ପ୍ରବେଶ ହେଲା। ସତ୍ୟବାନ ନିଦ୍ରାଚିତ୍ତ କରି ଉଠି କହିଲେ, ଆଗ କେତେ ରାତ୍ର ହୋଇଗଲା, ମୋତେ ଉଠାଇଲ ନାହିଁ। ପିତା ମାତା ବଡ଼ ଦୁଃଖରେ ଥିଲେ। ଏହା ଶୁଣି ସାବିତ୍ରୀ କହିଲେ, ଲୋକଙ୍କର ନିଦ୍ରା ଭାଙ୍ଗି ନାହିଁ। ଆଜ ରାତ ଏହି ବିଳମ୍ବରେ ରହିଥିବା। ସକାଳ ହେଲେ ଉଠିବା। ସତ୍ୟବାନ ସାବିତ୍ରୀ ଅତି ବଚନ ଶୁଣି ଜାତକ ସେଠାରେ ରହିଗଲେ। ସତ୍ୟବାନ କହୁଛନ୍ତି, ଆଜ ରାତ୍ରରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି। ଯମରାଜା ଆସି ମୋତେ ବାନ୍ଧି ନେଇ ଯାଉଥିଲେ। ତାଙ୍କ ପଛରେ ଗୋଡ଼ାଉଥିଲୁ। ବହୁତ ବିଳମ୍ବରେ ତୁମେ ମୋର ଜୀବନ ଆଣିଲ। ସାବିତ୍ରୀ କହିଲେ, ନିଶ୍ଚୟ ହୋଇଥିବ। ଏହା ସତ୍ୟବାନଙ୍କ ପିତାମାତା ମୋତେ ବିଫଳ ହୋଇ ଏତେ ରାତ୍ର ହେଲା। ସତ୍ୟବାନ କାହିଁକି ଆସିଲା ନାହିଁ? ସମୟରେ ବହୁତ ମିଳିଛି। ସମସ୍ତେ ଏପରି
फोन बापा पड़े ना बसिका जाइए तार लटरी फुटची नानी तार लटरी फुटची गोबर टिके नहीं गोबर टिके गोबर भी टिके पड़ो ना पोछ मोर से लुगा साइड कर दियो काहे कटा नहीं सेटा बंद नहीं है ना
से तो कथि सला चुप ला दे को आज कोड दिन को बस देखो लोग तो ओम त्रयंबकं यजामहे सुगंधिं पुष्टिवर्धनं उर्वारुकं वन्दना गरम ना काय को लपटी आछि जा तो खाई दियो ঠিক আছে চড়ে চড়ে যাଉଛି